ଜଣେ ଯୁବା ଜୀବନର ଚଲାପଥରେ ବିଫଳତାର ଶିକାର ହୋଇ ନିରାଶ ଥିଲେ। କିପରି ସଫଳ ହେବେ ସେଥିର ଅନ୍ୱେଷଣରେ ଥିଲେ। ସେ ବୁଲୁ ବୁଲୁ ହଠାତ୍ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ଦେଖା ହେଲା। ଜ୍ଞାନୀ ବ୍ୟକ୍ତିଙ୍କୁ ପଚାରିଲେ, ସଫଳତାର ଗୁପ୍ତ ରହସ୍ୟ କ'ଣ? ସେ ତାଙ୍କୁ କହିଲେ, କାଲିକି ମୋ ସହିତ ନଦୀ କୂଳକୁ ଆସ, ତାପରେ ମୁଁ ତୁମକୁ ସଫଳତାର ଗୁପ୍ତ ରହସ୍ୟ କ'ଣ କହିବି। ପରଦିନ ଯୁବା ନଦୀ କୂଳକୁ ଗଲା ଓ ସେ ଜ୍ଞାନୀ ବ୍ୟକ୍ତି ମଧ୍ୟ ନଦୀକୁ ଆସିଲେ। ସେମାନେ ନଦୀରେ ବୁଲୁ ବୁଲୁ ଗଭୀର ପାଣି ଆଡ଼କୁ ଗଲେ, ତଥାପି ଜ୍ଞାନୀ ଗୁପ୍ତ ରହସ୍ୟ ବିଷୟରେ କହୁନାହାନ୍ତି। ତାପରେ ଯୁବା ପଚାରିଲେ, ଆପଣ କୁହନ୍ତୁ ସଫଳତାର ଗୁପ୍ତ ରହସ୍ୟ କ'ଣ? ଜ୍ଞାନୀ ବ୍ୟକ୍ତି ବଳିଷ୍ଠ ଥିଲେ। ସେ ଯୁବାକୁ ଗଭୀର ପାଣିରେ ଠେଲିଦେଲେ। ଯୁବା ଯେତେ ଚେଷ୍ଟା କରୁଥିଲେ ତଥାପି ତାଙ୍କୁ ସେତିକି ଭିତରକୁ ଠେଲି ଦେଉଥିଲେ। ତାପରେ କିଛି ସମୟ ପରେ ପାଣିରୁ ବାହାର କଲେ ଓ ଯୁବାକୁ ପଚାରିଲେ, ତୁମେ ପାଣିରେ ଥିବା ସମୟରେ ତୁମକୁ କ'ଣ ଅଧିକ ଆବଶ୍ୟକ ଥିଲା, ଯାହା ତୁମ ସଫଳତାର କାରଣ ବୋଲି ତୁମେ ଭାବୁଛ? ଯୁବା କହିଲା, ମୁଁ ପାଣି ଭିତରେ ଥିବା ସମୟରେ ବାୟୁର ଆବଶ୍ୟକତା ଥିଲା। ବାୟୁର ଅଭାବରେ ମୁଁ ମରିଯାଇଥାନ୍ତି। ଜ୍ଞାନୀ ବ୍ୟକ୍ତି କହିଲେ, ପାଣି ଭିତରେ ଥିବା ସମୟରେ ଯେପରି ବାୟୁ ସଫଳତାର ଗୁପ୍ତ ରହସ୍ୟ ଥିଲା, ତୁମ ପ୍ରତିଟି ପରିସ୍ଥିତିରେ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଆବଶ୍ୟକ ତାହା ହିଁ ସଫଳତାର ଗୁପ୍ତ ରହସ୍ୟ ଅଟେ। ଆମ ଜୀବନର ସବୁ ପରିସ୍ଥିତିରେ ସଫଳତାର ଗୁପ୍ତ ରହସ୍ୟକୁ ଆବିଷ୍କାର କରିପାରୁଛୁ କି? ଜଣେ ଛାତ୍ର ନିମନ୍ତେ ପାଠ ପଢ଼ିବା ଛଡ଼ା ଆଉ କ'ଣ ହୋଇପାରେ? ଜଣେ ଶିକ୍ଷକଙ୍କ ନିମନ୍ତେ ପାଠ ଦକ୍ଷତାର ସହିତ ପଢ଼ାଇବା ଛଡ଼ା ଆଉ କ'ଣ ହୋଇପାରେ? ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଅଛି ତାକୁ ବିଶ୍ୱସ୍ତତାର ସହ କରିବା ହିଁ ସଫଳତାର ଚାବି ଅଟେ, ନୁହେଁ କି? ଯଦି ଆମେ ବିଶ୍ୱସ୍ତ ଭାବେ କାର୍ଯ୍ୟ କରୁ, ଈଶ୍ୱର ଆମ ସହିତ ରହିବେ, ଆମକୁ ସଫଳତା ଦେବେ। ଈଶ୍ୱର ବାଇବଲରେ ଏ କଥା କହନ୍ତି, ଏ ନିମନ୍ତେ ତୁମ୍ଭେମାନେ ଏହି ନିୟମର ସକଳ ବାକ୍ୟ ମାନି ପାଳନ କର, ତହିଁରେ ତୁମ୍ଭେମାନେ ଯାହା ଯାହା କରିବ ସେହି ସବୁରେ କୁଶଳତା ପ୍ରାପ୍ତ ହେବ।